ଛୋଟ ପିଲାଙ୍କ ମୃତ୍ୟୁ ପରେ ସେମାନଙ୍କ ଆତ୍ମା ସହ କ'ଣ ହୁଏ? ଆପଣଙ୍କୁ ଜଣାଇ ଦେଉଛି ଯେ ମୃତ୍ୟୁ ପରେ ଛୋଟ ପିଲାଙ୍କ ଆତ୍ମାକୁ ନର୍କ ନୁହେଁ, ବରଂ କେବଳ ସ୍ୱର୍ଗରେ ହିଁ ସ୍ଥାନ ମିଳିଥାଏ। ଥରେ ଭଗବାନ ବିଷ୍ଣୁ ସ୍ୱର୍ଗଲୋକ ଦ୍ୱାର ପାଖକୁ ଆସି ସମସ୍ତ ପିଲାଙ୍କ ଆତ୍ମାକୁ ସ୍ୱର୍ଗକୁ ପ୍ରବେଶ କରିବାକୁ କୁହନ୍ତି। କିନ୍ତୁ ଛୋଟ ପିଲାଙ୍କ ଆତ୍ମା ନିଜ ମା ବାପାଙ୍କୁ ଛାଡ଼ି ସ୍ୱର୍ଗ ଯିବାକୁ ମନା କରନ୍ତି। ଭଗବାନ ବୁଝାନ୍ତି ଯେ ତମ ବାପା ମା ନିଜ ନିଜ କର୍ମ ଅନୁସାରେ ସ୍ୱର୍ଗ କିମ୍ବା ନର୍କକୁ ଯିବେ। ବିଷ୍ଣୁ ଭଗବାନଙ୍କ ଠାରୁ ଏପରି କଥା ଶୁଣି ଛୋଟ ପିଲାଙ୍କ ଆତ୍ମା ମଧ୍ୟ କୁହନ୍ତି, ଆମକୁ ମଧ୍ୟ ଆମ ବାପା ମାଙ୍କ ସହ ସ୍ୱର୍ଗ କିମ୍ବା ନର୍କ ଲୋକକୁ ପଠାଯାଉ। ଛୋଟ ପିଲାମାନଙ୍କ ଠାରୁ ଏପରି କଥା ଶୁଣି ଭଗବାନ ବିଷ୍ଣୁ ତାଙ୍କ ବାପା ମାଙ୍କୁ କ୍ଷମା କରିଦିଅନ୍ତି ଏବଂ ସେମାନଙ୍କୁ ମଧ୍ୟ ସ୍ୱର୍ଗ ଯିବାକୁ ଅନୁମତି ଦିଅନ୍ତି। ଗରୁଡ଼ ପୁରାଣ ଅନୁସାରେ 15 ବର୍ଷରୁ କମ୍ ପିଲାମାନଙ୍କ ଆତ୍ମାର ଭଲ ଖରାପ କର୍ମର ଜ୍ଞାନ ନଥାଏ। ତେଣୁ ଭଗବାନ ସେମାନଙ୍କୁ କ୍ଷମା କରିଦିଅନ୍ତି ଏବଂ ସ୍ୱର୍ଗ ଲୋକକୁ ପଠାଇ ଦିଅନ୍ତି। भजे समीर नन्दनं सुभक्तचित्त।